ନିକଟରେ ଆକ୍ଟ୍ରେସ୍ ମଡେଲ ତମନା ଭାଟିଆଙ୍କୁ ମୁମ୍ବାଇ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଅରେଞ୍ଜ ଜ୍ୟାକେଟ୍, ଗ୍ରୀନ୍ ଟପ୍, ରିପ୍ ଜିନ୍ସରେ ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେ ତାମିଲ ତେଲୁଗୁ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଆକ୍ଟ୍ରେସ୍। ବିଭିନ୍ନ ବ୍ରାଣ୍ଡ ଓ ପ୍ରଡକ୍ଟର ଆଡ୍ ପରେ 2005ରେ ସେ ତାଙ୍କର ହିନ୍ଦୀ ଡେବ୍ୟୁ ଫିଲ୍ମ ଚାନ୍ଦ ସା ରୋଶନ ଚେହେରାରେ ନଜର ଆସିଥିଲେ। ସେହି ବର୍ଷ ସେ ତାଙ୍କର ତେଲୁଗୁ ଡେବ୍ୟୁ ଶ୍ରୀ ଫିଲ୍ମରେ ଏବଂ ତାମିଲ ଡେବ୍ୟୁ କେଡିରେ ନିଜର ଅଭିନୟରେ ଦର୍ଶକଙ୍କ ମନକୁ ଜିତିପାରିଥିଲେ। ଯାହା ତାଙ୍କ ପାଇଁ ଆଣିଦେଇଥିଲା ସଫଳତାର ସୁଯୋଗ। ପରେ ପରେ ତାମିଲ ଫିଲ୍ମ ଜଗତରେ ନିଜକୁ ମୁଖ୍ୟ ନାୟିକା ଭାବେ ସାଜିପାରିଥିଲେ। ଏବଂ ଏବେ ପର୍ଯ୍ୟନ୍ତ ସାଉଥ୍ ଇଣ୍ଡିଆନ୍ ସିନେମାରେ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ଭାବେ ପରିଚିତ ହୋଇଛନ୍ତି। ସେ ମୁଖ୍ୟତଃ ତିନୋଟି ଭାଷାରେ 65ଟି ଫିଲ୍ମ କରିସାରିଲେଣି। ସେଥିମଧ୍ୟରୁ 2009ରେ ଆୟନ, 2010ରେ ପାଇୟା, 2011ରେ ସିରୁଥାଇ, 2014ରେ ବିରାମ, 2016ରେ ଧର୍ମା ଦୁରାଇ ଓ ଦେବୀ, 2018ରେ ସ୍କେଚ୍, 2015ରେ ବାହୁବଲି ଦ ବିଗିନିଙ୍ଗ ଆଣ୍ଡ ଦ ବେଙ୍ଗଲ ଟାଇଗର, 2017ରେ ବାହୁବଲି 2 ଦ କନ୍କ୍ଲୁଜନ୍, 2019ରେ F2 ଫନ୍ ଆଣ୍ଡ ଫ୍ରଷ୍ଟ୍ରେସନ୍ ଓ ସୈରା ନରସିମ୍ହା ରେଡ୍ଡି ଆଦି ଫିଲ୍ମରେ ଅଭିନୟ କରି ଖୁବ୍ ପ୍ରଶଂସିତ ହୋଇଥିଲେ। ସେ ଦୟାବନ୍ତୀ ମୋଦି ଆୱାର୍ଡ ଜିତିଥିଲେ। ତାଙ୍କୁ ଭାରତୀୟ ସିନେମାରେ ଅବଦାନ ପାଇଁ କନ୍ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଆକ୍ରିଡିଟେସନ୍ କମିଶନ ତରଫରୁ ଅନରାରୀ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ତାଙ୍କର ସିଟି ମାସ୍, ମାଇଷ୍ଟ୍ରୋ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା ବାକି।